ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଜନସମ୍ପର୍କ ପଦଯାତ୍ରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ସହରସ୍ଥିତ ମିଶନ ପଡ଼ିଆ ନିକଟରୁ ଏକ ବିରାଟ ରାଲିରେ ବିଜେଡି ନେତା ଓ କର୍ମୀ ବାହାରି ଫକୀର ଗୋଲେଇ ଦେଇ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲେ। ସେଠାରେ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମଞ୍ଚାସୀନ ନେତା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତ ଯୋଜନା ସମ୍ପର୍କରେ ବାର୍ତ୍ତା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ରାଜ୍ୟ ଶାସନର ଭାର ଦେବାକୁ କର୍ମୀଙ୍କ ସହଯୋଗ କାମନା କରିଥିଲେ। ଏଥିରେ ରାଜ୍ୟର ବରିଷ୍ଠ ନେତା ପ୍ରତାପ ଦେବ, ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାରେ ଆମ ସହିତ ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯିଏକି ଆମର ଜିଲ୍ଲାର ଅଚର ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଆମ ସହିତ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମଧ୍ୟ ଉପସ୍ଥିତ, ଦଳର ସମସ୍ତ ଛାମୁଆ ସଂଗଠନ ସଭାପତିମାନେ ସମସ୍ତ ଉପସ୍ଥିତ। ବଡ଼ କଥା ହେଉଛି ହଜାର ହଜାର ସଂଖ୍ୟାର ସମର୍ଥକମାନେ ଆଜି ଏ ପଦଯାତ୍ରା ଯୋଗ ଦେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଜନସମ୍ପର୍କ ପଦଯାତ୍ରା ଏଇଥିପାଇଁ କରନ୍ତି, ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଛି ନା ନାହିଁ ତାହାକୁ ଜାଣିବା ପାଇଁ ଜନସମ୍ପର୍କ ପଦଯାତ୍ରା ଆଜି ନିଶ୍ଚିତ ଭାବରେ ଯେଉଁ ଭାବରେ ହଜାର ହଜାର ସଂଖ୍ୟକ ସମର୍ଥକମାନେ ସ୍ୱତଃପ୍ରବୃତ ଭାବେ ଆଜି ସଭାରେ ଯୋଗ ଦେଇଛନ୍ତି, ଏହା ପ୍ରମାଣିତ କରୁଛି ଯେ ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ଉପକୃତ ହୋଇଛନ୍ତି। ଆଜି ସମସ୍ତଙ୍କୁ ଆହ୍ୱାନ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଚିନ୍ତା କରିଛନ୍ତି, ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ତିଆରି କରିବା ସହିତ ପ୍ରତ୍ୟେକ ଓଡ଼ିଆ କିପରି ଭାବରେ ସଭି ବଞ୍ଚି ପାରିବ ସେଥିରେ ଆମେ ସମସ୍ତେ ଯତ୍ନବାନ ହେବା। ଆସନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଶକ୍ତ ପରିବର୍ତ୍ତନ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ସମସ୍ତେ ଏ ପଦଯାତ୍ରା ଜଡ଼ିତ ହେବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସୁଖ ଦୁଃଖ କଥା ପହଞ୍ଚିବା, ତାହେଲେ ପ୍ରକୃତ ରାଜନୀତି କରିପାରିବା। ସମସ୍ତ ଧନ୍ୟବାଦ, ଅନୁରୋଧ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ସହଯୋଗୀ ଯୁବ ଛାତ୍ର ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 2002 ମସିହାରୁ କରୋନା ଦିବସ ଛାଡ଼ିଦେଲେ ଆମେ 2023 ମଧ୍ୟ ପ୍ରତ୍ୟେକ ବର୍ଷରେ କାର୍ଯ୍ୟକ୍ରମ କରିଆସୁ। ଇଏ କାର୍ଯ୍ୟକ୍ରମଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହୁଏ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଯେଉଁ ପ୍ରଗତିର ସ୍ଲୋଗାନ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଏକ ପ୍ରୟାସ, ଆଉ ଏକ ସଂକଳ୍ପ ଦିବସ କି ଆମେ ଯେଉଁ କାରଣ ପାଇଁ ଏକାଠି ହୋଇଛେ, ଓଡ଼ିଆର ସ୍ୱାଭିମାନ, ଓଡ଼ିଶା ଜାତିର ସ୍ୱାଭିମାନ, ଓଡ଼ିଶାର ପ୍ରଗତି, ଯେଉଁଟା ବିଜୁ ଜନତା ଦଳର ମୁଖ୍ୟ ଆଧାର, ସେ ସଂକଳ୍ପଟାକୁ ଦୃଢ଼ୀଭୂତ କରିବା ପାଇଁ ପ୍ରତ୍ୟେକ ବର୍ଷ ଆପଣଙ୍କର ଅକ୍ଟୋବର 2 ରୁ ଅକ୍ଟୋବର 11 ଆମେ ଏହାକୁ ପାଳନ କରିଥାଉ। ତ ସେହି ଶୃଙ୍ଖଳାରେ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏ ପଦଯାତ୍ରା ଅନୁଷ୍ଠିତ ହେଉଛି।